ଏକୁ କଣ ଓଡ଼ିଶାବାସୀ ଗ୍ରହଣ କରିବେ ଯେ ନବୀନ ବାବୁ ଅଣ ହିନ୍ଦୁ ଯିବା ଗୋରା କବର ବିଜୁ ପଟ୍ଟନାୟକ ବାପା ଲକ୍ଷ୍ମୀକାନ୍ତ ପଟ୍ଟନାୟକଙ୍କର କବର ଅଛି ବିଜୁ ପଟ୍ଟନାୟକ ଭାଇ ଜର୍ଜ ପଟ୍ଟନାୟକଙ୍କର କବର ଅଛି କାମିଆ ଜାନିକି କାହିଁ ଆଣିଥିଲେ ଆମେ ଆଜି ଜାଣିଲୁ ଯେଉଁ ଦେଶରେ ଅମିତାଭ ବଚ୍ଚନ ଅଛନ୍ତି ସଚିନ ତେନ୍ଦୁଲକର ଅଛନ୍ତି ବିଭିନ୍ନ ପ୍ରକାର ସେଲିବ୍ରିଟି ଅଛନ୍ତି ମାଗଣାରେ ଆସିଥାନ୍ତେ ଆପଣ କାମିଆ ଜାନି କୋଉଠା ନାନି କିଏ ସିଏ ଆପଣଙ୍କ ପାଖରେ ସେତେବେଳେ ବି ଯେତେବେଳେ ଇନ୍ଦ୍ର ଯେତେବେଳେ ତପସ୍ୟା ଭଙ୍ଗ କରାଉଥିଲା ସେତେବେଳେ ବି ସିଏ ରମ୍ଭା ଉର୍ବଶୀ ମେନକା ରଖିଥିଲା ସେମିତି ଇଏ ରଖିଛନ୍ତି କାମିଆ ସରଦା ଟିକିଲି ଦେଖିବେ ପ୍ରକଳ୍ପ ବେଳେ ମୋ ଦୁଆରେ ବି ଜଣେ ଗଣିକା ବସିଗଲେ ବଙ୍ଗୀୟ ଗଣିକା ଇଏ କିଏ ନା ପିକୁ ପଟେ ମୋତେ ବାହାବାହୁ କହିକି ଶାରୀରିକ ସମ୍ପର୍କ ରଖିଥିଲା କେସ୍ କଲେ ରେପ୍ କେସ୍ ସତର ସରିଗଲା ପ୍ରକଳ୍ପ ସରିଗଲା ସିଏ କୁଆଡ଼େ ପଡ଼ିଲା ଆଉ କିଏ ମୋତେ ବାହାବାକୁ ଚାହୁଁନାହାନ୍ତି ମୁଁ ଖୋଜିଲେ ବି ଆଉ ପାଉନି କୁଆଡ଼େ ଗଲେ ସେମାନେ ଶ୍ରୀଜଗନ୍ନାଥ ସେନା ବାହକ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ସହ ଆମ୍ନା ସାମ୍ନା ଶନିବାର ସନ୍ଧ୍ୟା 7:30। Presenting sponsor Kimji Jewelers since 1936। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।